ଆପଣ କେବେ ଭାବିଛନ୍ତି କି ଏହି ସୁନ୍ଦର ଫୁଲକୁ ନେଇ ଏମିତି ବି ଗୋଟିଏ ଜବରଦସ୍ତ ଆଇଟମ ବନିପାରେ? ସେଥିପାଇଁ ପ୍ରଥମେ ଚାଉଳ ଓ ଡାଲିକୁ ଭିଜେଇ ଦେଇ ସେଥିରେ କଞ୍ଚା ଲଙ୍କା, ରସୁଣ, ଅଦା, ଜିରାକୁ ଦେଇ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇଦେଲି। ତାପରେ ଟିକେ ଲୁଣ ଆଉ ଖାଇବା ସୋଢା ଦେଇ ତାକୁ ଭଲସେ ଫେଣ୍ଟି ଦେଲି। ଏବେ ଆସିଲା ମେନ୍ ଟୁଇଷ୍ଟ। ତାୱାରେ ତେଲ ଦବା, ତେଲ ତାତି ଗଲା ପରେ ସେଇ ଫୁଲ ଗୁଡ଼ିକୁ ଗୋଟି ଗୋଟି କରି ପେଷ୍ଟ ଧିରେ ଗୋଳେଇ ତେଲରେ ପକେଇଦବା। ଦେଖନ୍ତୁ ପ୍ରସ୍ତୁତ ହେଇଗଲା କଖାରୁ ଫୁଲର ଏହି ସୁପର କ୍ରିସ୍ପି ଟେଷ୍ଟି ସ୍ପେଶାଲ ଡିଶ୍। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।